ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ସୁବର୍ଣ୍ଣରେଖା ବୋର୍ଡ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଦୃଷ୍ଟି ନାମକ ଏକ ଚକ୍ଷୁ ଚିକିତ୍ସା ପ୍ରୋଜେକ୍ଟର ଶୁଭାରମ୍ଭ କରାଯାଇଛି। ଏଥିରେ ଚକ୍ଷୁଜନିତ ସମସ୍ତ ରୋଗର ନିରାକରଣ ନିମନ୍ତେ ସମସ୍ତଙ୍କୁ ସଚେତନତା କରାଯିବା ସହିତ ମୁଖ୍ୟତଃ ଚକ୍ଷୁର ଚିକିତ୍ସା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପ୍ରଥମେ ରୋଗୀଙ୍କୁ ଚିହ୍ନଟ କରିବା ପରେ ସେମାନଙ୍କୁ ନେଇ ବିନାମୂଲ୍ୟରେ ନେଇ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ଟାଟା ଷ୍ଟିଲ୍ ଏବଂ ସୁବର୍ଣ୍ଣରେଖା ବନ୍ଦର ସହଯୋଗରେ ବର୍ତ୍ତମାନ ସୁଦ୍ଧା ବାଲିଆପାଳ ଏବଂ ବସ୍ତା ବ୍ଲକର 300ରୁ ଉର୍ଦ୍ଧ ଲୋକଙ୍କୁ ନେଇ ଆଖିର ଅସ୍ତ୍ରୋପଚାର କରାଯାଇଥିବା ବେଳେ ଏହି ପ୍ରୋଜେକ୍ଟର ମୂଳ ଉଦ୍ଦେଶ୍ୟ ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି ଚକ୍ଷୁର ଯତ୍ନ ଏବଂ ନବଜାତ ଶିଶୁର ଚକ୍ଷୁକୁ ପରୀକ୍ଷା କରି ସମ୍ପୂର୍ଣ୍ଣ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ବିଦ୍ୟାଳୟଗୁଡ଼ିକରେ କିଭଳି ଚକ୍ଷୁଜନିତ ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି କରାଯାଇପାରିବ ସେ ନେଇ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଡିଏମ୍ଓ ଡକ୍ଟର ଦୁଲାଲ ସନ୍ ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ପ୍ରୀତମ କୁମାର ସାହୁ, ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆର ଉଦ୍ଦେଶ୍ୟ ହେଉଛି ଯେମିତି ମାନେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ମାନେ ବୃଦ୍ଧ ବ୍ୟକ୍ତି ଆଉ ମା ପର୍ଯ୍ୟନ୍ତ ଦୃଷ୍ଟି ରୋଗ ଯେଉଁ ଅଛି ଛୋଟ ପିଲାଙ୍କର ଯେଉଁ ଆରୋପି ଅଛି ଆଉ ସ୍କୁଲ ଗୋଇଂ ପିଲାଙ୍କର ଯେଉଁ ଅଛି ଆପଣଙ୍କ ରିଫ୍ରାକ୍ଟିଭ୍ ଏରର୍ ଅଛି ଆଉ ବଡ଼ ଲୋକଙ୍କର ଯେଉଁ କାଟ୍ରାକ୍ଟ ଅଛି ଏଇ ତିନିଟା କେମିତି ଆମେ ଆମ ସମାଜରେ ଏଇ ରୋଗର ନିରାକରଣ କରିବା ଆଉ ରୋଗଟାକୁ କମେଇ ଦେବା ତା ଛଡ଼ା ସମସ୍ତଙ୍କର ଚିକିତ୍ସା କରିବା ଏଇଟା। ମୋ ନାଁ ସୁଶାନ୍ତ କୁମାର ମିଶ୍ର, ମୁଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି ସୁବର୍ଣ୍ଣରେଖା ପୋର୍ଟରେ। ଦୃଷ୍ଟି ଯଦି ଦେଖିବେ ତା'ର ନାଁ ଯେମିତି ଅଛି ତ ବେସିକାଲି ଆଖିର ପାଇଁ ସବଜେକ୍ଟ ପୁରା ଆମର ଫାର୍ଷ୍ଟ ଷ୍ଟେପ୍ ତା'ର ଯେଉଁଟା ଆମେ ଚାଲୁ କରିଥିଲୁ ବାଲିଆପାଳ ବସ୍ତା ବ୍ଲକ୍ରେ କ୍ୟାଟ୍ରାକ୍ଟରେ 100% ସମସ୍ତଙ୍କର ଆଡ୍ରେସ୍ କରିବା ପାଇଁ ସେଇଟା ଆଗେ କରୁଛୁ ଆଣ୍ଡ ଏବେ କ୍ଲୋଜ୍ ଟୁ 300 ପାଖାପାଖି କ୍ୟାଟ୍ରାକ୍ଟର ଲୋକଙ୍କୁ ନେଇ ସହଯୋଗ କରି ଅପରେସନ୍ ହୋଇସାରିଛି। ତା'ର ମୂଳ ଉଦ୍ଦେଶ୍ୟ ୟା ପରେ ନେକ୍ସଟ ଷ୍ଟେପ୍ ରହିବ ଯେମିତିକି ପିଲାମାନେ ଛୋଟବେଳୁ ସ୍କୁଲରୁ ଯେଉଁମାନେ ଅଛନ୍ତି ତାଙ୍କ ଷ୍ଟେଜ୍ରୁ କେମିତି ଆଖିଗୁଡ଼ା ଗୋଟେ ସ୍କ୍ରିନିଂ ହୋଇକରି ବେସିକ୍ ତାଙ୍କର ଯେଉଁ ଆୱେର୍ନେସ୍ ବଢ଼ିବ ତାହେଲେ ସେମାନେ ରାଇଟ୍ ଟାଇମ୍ରେ ତା ପ୍ରିକସନ୍ ନେବେ ତାହେଲେ ଆଖିର ଷ୍ଟାଟସ୍ଟା ଖରାପ ହେବ ନାହିଁ ଯେମିତି ସେମାନେ ଗ୍ରୋ କରିବେ। ଥାର୍ଡ ଆଉ ଗୋଟେ ଅବଜେକ୍ଟ ବି ଅଛି ଯେ ପୁରା ଯେତେ ନ୍ୟୁବର୍ନ ଯେଉଁମାନେ ବେବି ତାଙ୍କ ଭିତରେ ଗୋଟେ ଯେଉଁ ଡିଜିଜ୍ ରହେ ଆଖି ରିଲେଟେଡ୍ ତାକୁ ଗୋଟେ ୱିଦିନ୍ 21 ଡେଜ୍ ଆଡ୍ରେସ୍ ନକଲେ ଜିନିଷଟାର ସିରିୟସ୍ନେସ୍ ଆହୁରି ବଢ଼ିଯାଏ। ତ ଏଇ ଜିନିଷ ବି ଆମେ କୋସିସ୍ କରୁଛୁ ଯେ ୱିଦିନ୍ 3 to 5 ଇୟର୍ସ ଆମେ 2 ବ୍ଲକ୍ ବାଲିଆପାଳ ବସ୍ତାରେ ପୁରା ସେଚୁରେଟ୍ କରିବୁ, ପ୍ରତ୍ୟେକ ସ୍କୁଲକୁ ଟଚ୍ କରିବୁ, ପ୍ରତ୍ୟେକ ଫ୍ୟାମିଲିକୁ ଟଚ୍ କରିବାକୁ କୋସିସ୍ କରିବୁ ଥ୍ରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆଣ୍ଡ ସୁବର୍ଣ୍ଣରେଖା ପୋର୍ଟ ଆଣ୍ଡ ସମସ୍ତ କୋସିସ୍ କରିବୁ ଯେ ଯେମିତି ଏଇଟା ଗୋଟେ ପୁରା ଫୁଲ୍ ସେଚୁରେସନ୍ରେ ଆସିପାରିବ। ବାଲିଆପାଳରୁ ଦିନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।